ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଡିସେମ୍ବର ତିନି ଯାଏ ରାଜ୍ୟରେ ରହିବ ହାଡ଼ଥରା ଶୀତ ଆହୁରି ଖସିବ ପାରଦ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ଆରମ୍ଭ ଆଜି ଟି ସେତୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ସ୍ରୋତରେ ଯୋଡ଼ି ହେବ ବାଙ୍କି ବଡ଼ମ୍ବା ଓ ନରସିଂହପୁର ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ର ଚିକିତ୍ସା ଯୋଗାଇ ଦେବାକୁ ମନା କଲା ଓଡ଼ିଶା ଘରୋଇ ମେଡ଼ିକାଲ ଫୋରମ୍ ଶାଶୁଘର ଆଗରେ ରୋଷେଇ କଲେ ତପସ୍ୱିନୀ ଭିନ୍ନ ଭିନ୍ନ ନୂଆ ଅଡ଼ିଓ ଭିଡ଼ିଓ ଭାଇରାଲ୍ ଆଜି କୋର୍ଟ ଦେବ ରାୟ ବ୍ରହ୍ମପୁର ପରେ ଢେଙ୍କାନାଳ ସ୍ୱାମୀ ଘର ଆଗରେ ମାଧବୀଙ୍କ ଧାରଣା ଆଜିଠୁ ରାଜ୍ୟରେ ଚାରି ଜିଲ୍ଲାରେ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ ମାଲକାନଗିରି ନବରଙ୍ଗପୁର ନୂଆପଡ଼ା ଏବଂ କଳାହାଣ୍ଡି ବଢୁଛି ସୁସ୍ଥ ହାର ଆଜି ରାଜ୍ୟରୁ ସୁସ୍ଥ ହେଲେ ଆଉ ଦୁଇଶହ ଅଠାବନ କରୋନା ଆକ୍ରାନ୍ତ ଚିତ୍ତରଞ୍ଜନଙ୍କ ପୋଷ୍ଟମର୍ଟମ୍ ରିପୋର୍ଟକୁ ନେଇ ସସ୍ପେନ୍ସ ଯାଞ୍ଚ ପାଇଁ ଗଲା ଫରେନ୍ସିକ୍ ଲ୍ୟାବ୍ ତେଲକୁଇ ରେଞ୍ଜ ଖୁଣ୍ଟାପଡ଼ା ଗାଁରେ ଥମୁନି ହାତୀ ଉପଦ୍ରବ ଦଳିଚକଟି ନଷ୍ଟ କରୁଛନ୍ତି ଚାଷ ଧାନ ଫସଲ କର୍ମଚାରୀଙ୍କ ପାଇଁ ଆସୁଛି ଏକ ଖୁସି ଖବର ଏବେ ସେମାନଙ୍କ ପାଇଁ କାର୍ଯ୍ୟ କମିବ ଓ ସାପ୍ତାହିକ ଛୁଟି ବଢ଼ିବାକୁ ଯାଉଛି ଅଖିଳେଶ ଯାଦବଙ୍କ ନିକଟତର ଘରେ ବିଳମ୍ବିତ ରାତିଯାଏ ଆୟକର ବିଭାଗର ଚଢ଼ାଉ ମିଳିଲା ବେନାମୀ ସମ୍ପତ୍ତିର କାଗଜପତ୍ର ଅଖିଳେଶଙ୍କର ଫୋନ୍ ଟ୍ୟାକ୍ ମହାରାଷ୍ଟ୍ରରେ ପୁଣି ସାତ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଶହେ ଏକାବନକୁ ବୃଦ୍ଧି ଓମିକ୍ରନ୍ ନେଇ ଏମ୍ସ ନିର୍ଦ୍ଦେଶକଙ୍କ ପରାମର୍ଶ ଯେକୌଣସି ସ୍ଥିତି ସାମ୍ନା କରିବାକୁ ଦେଶ ପ୍ରସ୍ତୁତ ରହୁ ବ୍ରିଟେନ୍ରେ ଚିନ୍ତା ବଢ଼ାଉଛି କରୋନା ଚବିଶ ଘଣ୍ଟାରେ ବୟାଅଶୀ ହଜାର ନୂଆ ଆକ୍ରାନ୍ତ ଅଣ ହିନ୍ଦୁଙ୍କ ଅଧିକାର ଉପରେ ରୁକ୍ ଲଗାଯାଇ ପାରିବ ନାହିଁ ମନ୍ଦିର ନିକଟରେ ଖୋଲିପାରିବେ ଦୋକାନ କୋର୍ଟ ଲୋକପ୍ରିୟ ସ୍ପାନିଶ୍ କଣ୍ଠଶିଳ୍ପୀ କିଲ୍ଲୁସ୍ ମାରିନ୍ଙ୍କ ତେପନ ବର୍ଷ ବୟସରେ କରୋନାର ପରଲୋକ ଫିଲିପାଇନ୍ସର ବାତ୍ୟା ମୃତ୍ୟୁ ସଂଖ୍ୟା ଦୁଇଶହ ଆଠକୁ ବୃଦ୍ଧି ଲକ୍ଷାଧିକ ଲୋକ ବିପର୍ଯ୍ୟୟରେ ପ୍ରଭାବିତ ରିଷଭ ପନ୍ତଙ୍କୁ ରାଜ୍ୟରେ ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତି ଦେଲେ ଉତ୍ତରାଖଣ୍ଡ ସରକାର BWF वर्ल्ड Championship ऐतिहासिक रौप्य पदक हासल कले भारत र कदाम्बी श्रीकान्त